ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପିଟି ତିଆରି କରୁଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଆଜି ଚିକେନ୍ ପକୋଡ଼ା ବନେଇବି। ସେଥିପାଇଁ ଚିକେନ୍କୁ ଭଲସେ ଧୋଇ ନେଇଛି ଆଉ ଏଠି କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର କାଟି ନେଇଛି ଛୋଟ କରିକି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଚିକେନ୍ ଯେଉଁ ଧୋଇକି ରଖିଥିଲେ, ଚିକେନ୍ ଦିହରେ ଏମିତି ପିଆଜ ପକାଇ ନେବା। ତ ଆପଣମାନେ ଏମିତି ବନାନ୍ତୁ, ଭଲ ଟେଷ୍ଟ ହେବ ଚିକେନ୍ ପକୋଡ଼ାଟା। ଆପଣମାନେ ଖାଲି ବନଉଥିବେ, ତ ଏମିତି ସବୁ ପିଆଜ ଲଙ୍କା ଫଙ୍କା ପକାଇ ବନାନ୍ତୁ, ତ ବହୁତ ବଢ଼ିଆ ଲାଗିବ। ପିଆଜ ଲଙ୍କା ପକାଇ ସାରିଲା ପରେ ଟିକେ ଅଧିକ ଟିକେ ଧନିଆ ପତ୍ର ପକାଇ ନେବେ, ଯେଉଁଥିପାଇଁ ଭଲ ବାସ୍ନା ହେବ ଆଉ ଭଲ ଟେଷ୍ଟ ବି ହେବ। ତ ତାପରେ ଦେଖନ୍ତୁ, ଗୋଟେ ଚାମଚ ମୁଁ ଟିକେ ଅଦା ରସୁଣ ପେଷ୍ଟ ପକାଇ ନେଲି, ଯେଉଁଥିପାଇଁ ଭଲ ଟେଷ୍ଟ ବି ହେବ। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି କଲର୍ ପାଇଁ ଅଳ୍ପ ହଳଦୀ। ଏଠି ଘରେ ବନେଇଥିବା ଏଠି ମୁଁ ଲଙ୍କା ଗୁଣ୍ଡ ପକାଇ ନେଉଛି, ଯେଉଁ ଶୁଖିଲା ଲଙ୍କା। ତ ତାପରେ ଅଳ୍ପ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ନେଉଛି। ତ ଦେଖନ୍ତୁ, ତାପରେ ଗୁଣ୍ଡ ମସଲା ପକାଇ ସାରିଲା ପରେ ଏଠି କର୍ଣ୍ଣଫ୍ଲୋର୍ ପକାଇ ନେଉଛି ଅଳ୍ପ, ଯେଉଁଟାକି ଆମର ଟିକେ କ୍ରିସ୍ପି ହେବ। ଆଉ ଏଠି ବାଇଣ୍ଡିଂ ପାଇଁ ଟିକେ ଗୋଟେ ଚାମଚ ଏଠି ମୁଁ ବେସନ ଦେଉଛି। ତ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ତାପରେ ଅଳ୍ପ ଟିକେ ପାଣି ଦେଇକି, ବେଶୀ ପାଣି ଦେଉନି, ପାଣିଆ ହେଇଗଲା ଆମର ପକୋଡ଼ାଟା ଭଲ ହେବନି। ପାଣି ଦେଇକି ଭଲସେ ମୁଁ ଏଠି ଦେଖ ଗୋଳେଇ ଦେଇଛି ତ ବଢ଼ିଆ ସେ। ତାପରେ 2 ମିନିଟ୍ ଆମେ ଗୋଳେଇ ରଖିଦେବା। ତାପରେ ଦେଖନ୍ତୁ, ଏଠି କଢ଼ାଇ ଗରମ କରିକି ସାରିକି ଏଠି ମୁଁ ତେଲ ପକାଇ ନେଉଛି, ଯେଉଁଥିପାଇଁ ଚିକେନ୍ ଫ୍ରାଏ କରିବି। ଏଠି ଦେଖନ୍ତୁ, ଗୋଳେଇ ରଖିଦେଇଥିଲି 2ରୁ 3 ମିନିଟ୍ ନା, ତ ତାପରେ ତାକୁ ଆଉ ଟିକେ ଭଲସେ ଗୋଳେଇ ନେଉଛି, ଯେଉଁଥିପାଇଁ କି ଆମେ ଏବେ ପକୋଡ଼ି ଷ୍ଟାର୍ଟ କରିନେବା ଛାଣିବା ପାଇଁ। ତ ତେଲ ଏଠି ଗରମ ହେଇଯାଇଛି ବଢ଼ିଆ ସେ। ତ ତାପରେ ଏଠି ଗୋଟେ ଗୋଟେ କରିକି ମୁଁ ଏଠି ଦେଖନ୍ତୁ ଚିକେନଟାକୁ ପକାଉଛି। ତ ଆପଣମାନେ ଏମିତି ପିଆଜ ଆଉ ସବୁ ମସଲା ଦେଇକି କଲେ ନା, ତ ବହୁତ ଭଲ ଟେଷ୍ଟ ହୁଏ ଆଉ ଭଲ ବି ଲାଗେ ଖାଇବାକୁ। ଆଉ ଏଠି ମୁଁ କିଛି ବି ବାହାର କଲର୍ ଫଲର୍ କିଛି ପକାଇ ନାହିଁ। ତ ବହୁତ ଭଲ ଟେଷ୍ଟ ଥିଲା। ଆପଣମାନେ ନିହାତି ବନାନ୍ତୁ ଥରେ ଆଉ ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଏଠି ପକାଇ ସାରିଲା ପରେ ଗୋଟେ ସାଇଡ଼୍ ଆମର ବଢ଼ିଆ ସେ ହେଇଯାଇଛି, କେତେ ବଢ଼ିଆ କଲର୍ ଆସିଛି ଆପଣମାନେ ଦେଖିପାରୁଥିବେ। ତ ଗୋଟେ ସାଇଡ଼୍ ଆମର ଭଲସେ ବି ଚିକେନ୍ ବଢ଼ିଆ ସେ ସିଝି ଯାଇଛି। ଏଠି ଦେଖନ୍ତୁ, ବାହାର କରିନେଉଛି, ଆମର ଯେଉଁ ଗୋଟେ ସାଇଡ଼୍ ପୁରା ହେଇଯାଇଛି। ତ ଏକୁ ବାହାର କରିସାରିଲା ପରେ ଦେଖିପାରୁଥିବେ, ଆମର ଆଉ ଯେଉଁ ବାକି ଥିଲା ମୁଁ ସବୁ ଏଠି ପକାଇ ନେଉଛି। ତ ଫାଇନାଲି ଆମର ଏଠି ଦେଖନ୍ତୁ, ସବୁ ଆମ ଚିକେନ୍ ପକୋଡ଼ା ମୁଁ ଏଠି ଫ୍ରାଏ କରିନେଇଛି। ତ ଆପଣମାନଙ୍କୁ ଦେଖୁଥିବେ କେତେ ବଢ଼ିଆ କଲର୍ ଆସିଛି। ତ କିଛି ବି ଏଠି କଲର୍ ଫଲର୍ କିଛି ବି ପକାଇନି। ଆପଣମାନେ ନିହାତି ଏମିତି କରନ୍ତୁ, ତ ଜାଣିପାରିବେ କେତେ ବଢ଼ିଆ ଟେଷ୍ଟ ଆଉ କେତେ ବଢ଼ିଆ କଲର୍ ବି ଲାଗୁଛି। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ଟି କରିନେବେ ଆଉ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜାଣିବେ କେମିତି ହେଇଛି। ଆଉ ନିହାତି ବନେଇକି ସମସ୍ତଙ୍କୁ ଦିଅନ୍ତୁ ଆଉ ଆପଣ ଖାଆନ୍ତୁ, ତ ବହୁତ ବଢ଼ିଆ ଲାଗିବ।